ନମସ୍କାର ସାଙ୍ଗମାନେ, 77ତମ ଗଣତନ୍ତ୍ର ଦିବସର ମୋ ତରଫରୁ ବହୁତ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଖୁସି ମୋର ସକାଳ ପାଇଲେ ସ୍କୁଲ ଯାଏ, ସେଥିପାଇଁ ଆମମାନେ ଭୋର ଉଠି ପଡିକି ନିଜ ନିତ୍ୟ କର୍ମ ସାରୁଥିଲୁ। ଆଗ ବାହାରେ ଗେଟ୍ ଖୋଲିକି ଯାଇକି ଫୁଲ ପାଇଁ ଦେଖେ ତ କିଛି ଫୁଲ ମତେ ମିଳିଲାନି। ଚୁପଚାପ ଫେରିକି ଆସିଲି ଆଉ ଖୁସିକୁ ରେଡି କରିଦେଲି। ସେ ତାର ଧଳା ୟୁନିଫର୍ମ ସବୁ ପିନ୍ଧି ପାନ୍ଧିକି ଯିବ ସ୍କୁଲ। ଆଉ ସକାଳେ 6:30 ଭିତରେ ଏମିତି ବାହାରିକି ଯିବା ତାକୁ ବହୁତ କଷ୍ଟ, ପୁଣି ଥଣ୍ଡା ଲାଗୁଛି। ଆଉ ହଁ, ଆଉ ଗୋଟେ କଥା ହେଲା, ଗାଡି ଆଜି 20 ମିନିଟ୍ ଆଗରୁ ପଳେଇ ଆସିଛି, ଭାରି ହଇରାଣ। ତାକୁ ସେଠୁ ବୁଝେଇ ବାଝିକି 10-20 ମିନିଟ୍ ରଖିଲୁ, ତାକୁ ରେଡି କରି ସ୍କୁଲକୁ ପଠେଇଦେଲି। ଆମେ ମାନେ ଫ୍ରେଶ ହେଇକି ଚୁଡ଼ା କଦଳୀ ଖାଇବୁ ବୋଲି ସ୍ଥିର ହେଇଥିଲା। ମୁଁ ଖାଇବା ପାଇଁ ଯାଉଛି, ତାର ଗାଡି ହର୍ନ ବାଜିଲା। ପୁଣି ଯାଇକି ବାହାରେ ଦେଖିଲା ବେଳକୁ ମନ ଦୁଃଖରେ ଠିଆ ହେଇଛି। ମୁଁ କହିଲି, କଣ ହେଲା? ନା, ମତେ କିଛି ଟିଫିନ ଦେଇନଥିଲୁ, ସେଥିପାଇଁ ମୁଁ ଭୋକରେ ଆସିଛି। ମୁଁ କହିଲି, ସତରେ ତମ ସ୍କୁଲରେ କିଛି ଖାଇବାକୁ ଦେଇନାହାନ୍ତି? ଦେଖିଲା ବେଳକୁ ମତେ ପ୍ରାଙ୍କ କରିକି ଗୁଡାଏ ଖାଦ୍ୟ ବ୍ୟାଗରୁ ବାହାର କଲା। ପୁଣି କହୁଛି, ସ୍କୁଲରେ କେକ୍ ଆଉ ଚକୋଲେଟ ମୁଁ ଖାଇ ଦେଇଥିଲି। ମତେ ପଚାରିଲା, ତମ ଟାଇମରେ କଣ ଖାଉଥିଲ? ମୁଁ ତାକୁ ଆମ ସମୟର ସେଉ ବୁନ୍ଦିର କାହାଣୀ କହିଲି ଆଉ ସିଏ ଶୁଣିକି ଭାରି ଖୁସି ହେଇଗଲା। ଆମେ କେମିତି ଛଡାମଡା ହେଇଯାଉଥିଲେ, ଲାଇନ ଲଗେଇକି ଖାଉଥିଲୁ, ସେଇ ସମୟ ଆଉ ନାହିଁ ଏବେ। ତାପରେ ଆଜି ପାଳଙ୍ଗ ଶାଗ ଆସିଥିଲା ଘରକୁ। ମୁଁ ଭାବିଲି ଆଜି ଭଜା ନ କରିକି ତରକାରୀ କରିଦେବି। ସେ ଦେଖିକି ମନ ଦୁଃଖ ହେଇଗଲା। ମୁଁ କହିଲି, ତମମାନେ ଆଜି ଶୀତ ଦିନ ପରିବା ଖାଅ, ଭଲ ନ ଲାଗୁ ପଛେ ଏଇଟା ଖାଇବାକୁ ପଡିବ ନା ଆଉ। ତାପରେ 4ଟା ବେଳକୁ ଆମମାନେ ପୁଣି ବାହାରି ଗଲୁ ସବୁଜ ବନାନୀର ଅନୁସନ୍ଧାନରେ। କୋଉ ମିଳିଲା କି? ଚାରିଆଡେ ତ ଖାଲି ବିଲ୍ଡିଂ। ସେ ଯାହା ମିଳିଲା ଏଇ କଲେଜ ପାଖରେ ଟିକେ ମିଳିଲା, ସେଇଠି ଭିଡିଓ ସୁଟିଂ ହେଇଗଲା ତାର। ଆଉ ସାଙ୍ଗମାନେ, ଆପଣମାନେ ସୁଶ୍ରୀ ଆଦେଶା ଚ୍ୟାନେଲରେ ନିଶ୍ଚୟ ଚେକ୍ କରିବେ। ଖାଲି ପାଦରେ ନାଚିଲା ବେଳକୁ ଗୋଡ ତାର ଫୁଟିଗଲା ଗୋଡିରେ। ଜୋତା ପିନ୍ଧୁ ପିନ୍ଧୁ ମୁହଁ ମୁହଁରେ ତା ମୁହଁରୁ ସବୁତିକ କୁକୁମ ଲାଗିଗଲା। ଏମିତି ବୁଝେଇ ବାଝେଇକି ପଳେଇ ଆସିଲି ତାକୁ। ଆଉ ସାଙ୍ଗମାନେ, ଭିଡିଓ ଭଲ ଲାଗିଲେ ମୋର ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।